ବୋଲେ ଆମେ ବରପାଲି ଆଡ଼େ ଅଛୁ, ଏଇଟା ବାନପୁର ଏରିଆ ହେ। ଆର୍ ଦେଖନ୍ ଇ ଶାଢ଼ୀଟା ଆମେ ବ୍ଲାକ୍ ରେଡ୍ ହ୍ୱାଇଟ୍ରେ ଦେଖେଇଛୁ, ଆଉ ଇ ଶାଢ଼ୀଟା ଆମର ରବୀନ୍ଦ୍ର ଆଜ୍ଞା ବୁନ୍ସନ୍, ତାଙ୍କର ନୁହିଁ ଆମର ବୁନାକାରନ୍। ବୋଲେ ରବୀନ୍ଦ୍ର ଆଜ୍ଞା ନମସ୍କାର। ନମସ୍କାର। ବୋଲେ ଏଇଟା ବଢ଼ିଆ ଡିଜାଇନ୍ଟେ ବୁନୁଛନ୍ ଆପଣ, ଆମେ ତ ତାର ବ୍ଲାକ୍ ରେଡ୍ ହ୍ୱାଇଟ୍ ଦେଖେଇଛୁ। ଏଥର ଏଇ ନୂଆ କଲର୍ଟା ନେଇକି ଯିବୁ ଆପଣଙ୍କ ନୁ। ଏଇଟା କେତେ ଦେରିରେ ହେଇଯିବା, ଅଧା ଘଣ୍ଟାରେ ହେଇଯିବା କହୁଛନ୍ତି ନା? ହଁ, କାମ ସରିଗଲାନ। ହଁ, କାମ ସରିଗଲାନ। ଭାଇ ଏଇଟା କେତେ ବର୍ଷ ପୁରୁଣା ଡିଜାଇନ୍ ଆପଣଙ୍କର? ଚଉଦ ପନ୍ଦର ବର୍ଷ ପୁରୁଣା ଡିଜାଇନ୍ଟା। ଚଉଦ ବର୍ଷ ପୁରୁଣା ନା? ବହୁତ ସୁନ୍ଦର ହେଇଛେ, ବହୁତ ସୁନ୍ଦର ହେଇଛେ। ଏଇଟା ଆପଣମାନେ ଦେଖିପାରିବେ ଆମର ଭିଡ଼ିଓରେ ବହୁତ ଜଲ୍ଦି। ଏଇଟା ଦେଖ ବୁନା ଚାଲିଛେ, ଏଇଟା ସମ୍ବଲପୁର ଟିକେ ଆପଣଙ୍କୁ ଜେନୁଇନ୍ଟା ମାନେ ମିଳିବ। ମାଗ ଟିକେ ସାଇଡ଼୍ ଆଣିଦେବେ, ତା ଥରେ ସାଇଡ଼୍ରେ ଟିକେ ଆଣି, ଆଉ ଥରେ ଆଣିଦେବେ, ବୁଲିଲା ବୁଲିଲା ସାଇଡ଼୍ରେ ଟିକେ ଆଣିଦେବେ। ଦେଖୁନ୍ ମାନେ ଆମର ପାଖେ ସବୁବେଳେ ଆପଣମାନେ ଜେନୁଇନ୍ ଜିନିଷ ପାଇବେ। ଏଇଟା ଦେଖୁନ୍, ଏଇଟା ହିଁ ଶାଢ଼ୀ, ଏଇଟା ଅଲଗା କଲର୍ରେ, ସେଇଟା ଅଲଗା କଲର୍ରେ, ଏଇଟା ମେହେନ୍ଦି ଅଛେ ବ୍ଲୁ ଜାଗାରେ। ଏଇଟା ଦେଖ, ନେଇକରି ଯିମା ଆମେ, ଆପଣଙ୍କୁ ଯେନ୍ କଲର୍ କମ୍ବିନେସନ୍ ପସନ୍ଦ ନେବେ। ଦେଖୁନ୍ ମୋର ଆଡ଼କି ଟିକେ, ବୋଲେ ଏଇଟା ନେଇକରି ଯିମା ଆପଣମାନେ ସମସ୍ତେ। ବୋଲେ ବହୁତ ଲୋକ ବୁନାକାରର ନମ୍ବର ମାଗୁଛନ୍। ଦେଖ ଆଜ୍ଞା, ଯେନ୍ତା କହୁଛନ୍ତି ଯେ ମୁଁ ୱିକ୍ଲି ତିନିଟା କି ଚାରିଟା ବୁଲ୍ସି, ସେଇଟା ଅଲରେଡ଼ି ବୁକିଂ ଥିସି। ଆଉ ତାର ଛଡ଼ା ସେ ଅଲଗା କଲେକ୍ସନ୍ ଦେଇ ନାଇଁ ପଡ଼, ଆର୍ ସେ ଡାଇରେକ୍ଟ ଗ୍ରାହକେ ଦିଅନ୍ ନାଇଁ। ଡାଇରେକ୍ଟ ଗ୍ରାହକେ ଯଦି ଦେବେ ବୋଲେ ଯେନ୍ ବେପାରୀମାନେ ଥିସନ୍ ଫେର୍ ସେମାନେ କାଣା କରିବେ, ତାଙ୍କର ବହୁତ ପୁରୁଣା ରିଲେସନ୍ ଥିସି। କେତେ ପୁରୁଣା ଡିଜାଇନ୍ କହିଲେ ଏଇଟା ଆପଣ? ଚଉଦ ବର୍ଷ ପୁରୁଣା। ବୋଲେ ମୁଁ ଆଜ୍ଞା ଯେ ଅନୁରୋଧ କରିଛେ, ଯେନ୍ ମଡ଼ର୍ନ କଲର୍ ଅଛେ, ଚମ୍ପା କଲର୍, ରାମା ଗ୍ରୀନ୍, ପଣ୍ଡ୍ ସ୍ପ୍ରିଙ୍ଗ, ଟିକେ କମ୍ବିନେସନ୍ ଚେଞ୍ଜ କରିକି ବନାବେ ବୋଲି କହିଛେ। ଆଜ୍ଞା ହଁ କହିଛନ୍, ବୋଲେ ଦେଖୁଁ କମ୍ବିନେସନ୍ ବି ଚେଞ୍ଜ କରମା। ଆପଣମାନେ ବି ସଜେସନ୍ ଦଉନ୍ ଯେ ଇ ଶାଢ଼ୀରେ ଯେନ୍ ଅଛେ ଏଥିରେ କାଁ କଲର୍ କମ୍ବିନେସନ୍ ହେଲେ ଭଲ ଲାଗ୍ବା। ବାକି ବ୍ଲାକ୍ ହ୍ୱାଇଟ୍ ରେଡ୍ ବଢ଼ିଆ ଦିଶି, ଆମର ପାଖେ ଏଇଟା କଲେକ୍ସନ୍ ଅଛେ। ଆଜି ନେଇକରି ଯିବା ଏଇ ଦୁଇଟା ନୂଆ କଲେକ୍ସନ୍। ବହୁତ ବହୁତ ଧନ୍ୟବାଦ ଭିଡ଼ିଓ ଦେଖିଲି, ଗୋଟେ ଗୋଟେ ଲାଇକ୍ ଆଉ ଗୋଟେ ଗୋଟେ ସେୟାର୍ କରିଦେବେ। ନମସ୍କାର ସରଞ୍ଜନ ଆଜ୍ଞା, ବାଏ ବାଏ।